ବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୃକ୍ତ ସେବା ନିଯୋଗମାନେ ଆମକୁ ସହାୟତାର ହାତ ବଢ଼େଇ ଆସିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଆଲୋଚନା ବୈଠକ ବି କରିସାରିଛୁ ସମସ୍ତଙ୍କର ସହଯୋଗରେ। ଯେମିତି ଆପଣ ଦେଖିଲେ ବାହୁଡ଼ା ଯାତ୍ରା ଖୁବ୍ ସୁନ୍ଦର ସହିତ ସୁନ୍ଦର ହେଇ ସମାପନ ହୋଇଛି। ଆମେ ଆଶା କରିବୁ ଯେ ସବୁକିଛି କେବଳ ସୁନାବେଶ ନୁହଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଧରପଣା ସବୁଯାକ ଠିକ୍ ହିସାବରେ ସମ୍ପନ୍ନ ହେବ। ଏବଂ ଯେମିତି ଆମେ ସୂଚନା ଦେଲୁ, ରତ୍ନଭଣ୍ଡାର ପ୍ରବେଶ ବେଳକୁ କିଛିଟା କଟକଣା ରହିବ। ଆମେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରି କହିବୁ, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରି କହିବୁ। ପାଖାପାଖି 8ଟା ପରେ ମୁଁ ଯାହା ଆକଳନ କରୁଛି, ସକାଳ 8ଟା ବେଳକୁ ଆମେ କଟକଣା ଜାରି ରଖିବୁ, କେହି ଯେମିତି ଆସିବେ ନାହିଁ। କେବଳ ଅଧିକୃତ ସେବାୟତ କିମ୍ବା ଯେଉଁ ଆମର ଲିଷ୍ଟ ଅଛି ସେମାନେ ହିଁ ଯାଇପାରିବେ। ଏବଂ ଭିତରେ ବି ଯେତେବେଳେ ଯିବେ ସେମାନଙ୍କୁ ଫ୍ରିସ୍କିଂ କରାଯିବ, ଯେମିତି ଆମର ବିଗତ ଦିନରେ କରାଯାଇଥିଲା ଏସ୍ଓପି ଅନୁଯାୟୀ ଯେଉଁମାନେ ବି ଯିବେ ତାଙ୍କର ସେକ୍ୟୁରିଟି ଚେକ୍ ହେଲା ପରେ ଯାଇକି ଯାଇପାରିବେ। ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ରଖାହେଇଛି ଆମର ଭଣ୍ଡାର ମେକଅପ୍ ସେବାୟତମାନଙ୍କର ପରାମର୍ଶ ନେଇକି ଆମେ ସେଟାକୁ ସେଇଠି ରଖିଛୁ ଏବଂ ସିଲ୍ କରିଛୁ। ଏବଂ ଯେମିତି ପୁରୁଣା ବା ସ୍ଥାୟୀ ବାହାର ଭଣ୍ଡାରରୁ ଯେମିତି ଯାଉଥିଲା ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଆଭୂଷଣ ପାଇଁ, ସେହି ହିସାବରେ ତାକୁ ତିନୋଟି ତାଲା ପଡ଼ିଛି, ଗୋଟେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକଅପ୍ ପାଖରେ ଅଛି। ସୁନାବେଶ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଜିଲ୍ଲାପାଳ ଆପଣଙ୍କୁ କହିପାରିବେ। ଏବଂ ତାକୁ ଯେମିତି ଶୃଙ୍ଖଳିତ ଭାବରେ ଆୟୋଜନ ହେବ ତାକୁ ଆମେ ଆଶା କରିବା ଠିକ୍ ହିସାବରେ ହେବ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।